ଘଟଣା ହେଉଛି କ'ଣ, କଲେକ୍ଟର ସାହେବ ଇନକ୍ୱାରି କରୁଥିଲେ, ସେତେବେଳେ ଚାଷୀ ମହୋଦୟ ତାଙ୍କର ଦୁଃଖ ଜଣାଇବାକୁ ପାଖକୁ ଆସିଲେ। ସେ ଜଣେ ଅଶିକ୍ଷିତ ଲୋକ, ଆମେ ଗାଁରେ ମଧ୍ୟ ଜାଣିଛୁ, ସେ କ'ଣ ସ୍କୁଲ ଯାଇଛନ୍ତି, ହଠାତ୍ ସିଏ ଦୁଇଟା ପ୍ରଶ୍ନ ଆରମ୍ଭ କଲେ। କ'ଣ, କଲେକ୍ଟର ମହୋଦୟ ଗୋଟାଏ ବର୍ଷ ପୂର୍ବରୁ ଆମ ଗାଁକୁ ଆସିଥିଲେ, ତାଙ୍କୁ ଏ ସମ୍ପୂର୍ଣ୍ଣ ଦୁଃଖ ଜଣାଯାଇଛି ଯେ ଅନ୍ତେଇ ଗ୍ରାମରେ ଯେଉଁ ପୋଲ ହୋଇଛି, ସେ ପୋଲରେ ଦଳ ଜମିବା ଯୋଗୁଁ ଆମ ଗାଁର ଚାଷ 3 ବର୍ଷ ହେଲା ନଷ୍ଟ ହୋଇ ଚାଲିଛି। ସେ ଦୁଃଖ ଗୋଟିଏ ବର୍ଷ ପୂର୍ବରୁ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲେ। ତେଣୁ ଗୋଟିଏ ବର୍ଷ ମଧ୍ୟରେ କୌଣସି ରିପ୍ଲାଏ ନାହିଁ, ନା ଦଳ ସଫା ହେବ କି ଆଉ ଥରେ ଇନକ୍ୱାରି ଯାଆନ୍ତୁ, କିଛି ତା'ର ରିପ୍ଲାଏର କିଛି ରିପ୍ଲାଏ ନାହିଁ। ତେଣୁ ହଠାତ୍ ଯେତେ କଲେକ୍ଟର ମହୋଦୟ, ସେହି କଲେକ୍ଟର ମହୋଦୟ ପୁନଃ ଉପସ୍ଥିତ ଏଠି ହେଲେ, ସେ ଚାଷୀ ମହୋଦୟ ଯେତେବେଳେ ଦେଖିଲେ ଯେ ମୋ ଛାତି ଫାଟିଯାଉଛି, ଆମେ ବି ଜଣେ ଶିକ୍ଷିତ ଯୁବକ ସମାଜର ପିଲା, ଆମେ ଦେଖିଲେ ଆମ ଛାତି ଫାଟିଯାଉଛି, ଏ ଚାଷର ଅବସ୍ଥା କ'ଣ, 3 ବର୍ଷ ହେଲା, ଗୋଟିଏ ବର୍ଷ ନୁହଁ, ଆମେ ବି ଚାଷୀ, ମୋ ବାପା ଜଣେ ଚାଷୀ, କିନ୍ତୁ ଦୁଃଖ ଲାଗୁଛି ଜଣେ ଅଶିକ୍ଷିତ ଲୋକ ତାଙ୍କର କହିବା ଶୈଳୀ ଅବଶ୍ୟ ଭୁଲ ହୋଇଥାଇପାରେ, କିନ୍ତୁ ଆପଣ ଜଣେ ଉଚ୍ଚ ପଦବୀରେ ଅଛନ୍ତି, ଉଚ୍ଚ ଶିକ୍ଷିତ ଲୋକ, ଆପଣ ଚିନ୍ତା କରନ୍ତୁ ଜଣେ ଚାଷୀକି କେମିତି ହ୍ୟାଣ୍ଡେଲ୍ କରାଯିବ। ଚାଷ ବଞ୍ଚିଲେ ଦେଶ ବଞ୍ଚିବ, ଆପଣ ଜାଣିଛନ୍ତି ଭଲ ଭାବରେ, କିନ୍ତୁ ଆପଣ ଯେଉଁ ବ୍ୟବହାର କଲେ ଯେ ସିଏ ଜଣେ ସିଡ୍ୟୁଲ୍ କାଷ୍ଟ ଲୋକ, ତାକୁ ଆପଣ କହିଲେ ଯେ ଆପଣଙ୍କର ଔକାତ ନାହିଁ, ଔକାତର ହେଉଛି ହିନ୍ଦୀଟା, ତା ୱାର୍ଡ଼ ହେଉଛି ଔକାତ, ମାନେ ତୋର କିଛି ଦକ୍ଷତା ନାହିଁ, ନା କଥା କହିବାର, ନା କିଛି କାର୍ଯ୍ୟ କରିବାର, ଆରେ ସିଏ ବିଲରେ ଖଟୁଛି ବୋଲି ଆପଣ ଖାଉଛନ୍ତି, ମୁଁ ବି ଖାଉଛି। ତେଣୁ ଆପଣଙ୍କର ବ୍ୟବହାରଟା ବଡ଼ ଦୁଃଖନୀୟ। ସେଥିପାଇଁ ମଧ୍ୟ ଯଦି କିଛି ସେ ଭୁଲରେ କହିଦେଇଛି ଜଣେ ଅଶିକ୍ଷିତ ଲୋକ, ମୁଁ ମଧ୍ୟ ଆପଣଙ୍କ ପାଖରେ ଭୁଲ ମାଗିଛି, ଜଣେ ଯୁବ ସମାଜ ହିସାବରେ ମୁଁ ଆପଣଙ୍କୁ ଭୁଲ ମାଗିଛି, ତଥାପି ଆପଣ ରିପ୍ଲାଏ ନକରି ଶୀଘ୍ର ଶୀଘ୍ର ଏଠୁ ଇନକ୍ୱାରି କରି ଚାଲିଗଲେ। ପାଇକା ନଈରେ କେତେ ପାଣି, ଢୁଢୁଆ ନଈରେ କେତେ ପାଣି, ଆପଣ ତାକୁ ଦେଖିନାହାନ୍ତି, କିନ୍ତୁ ହଠାତ୍ ସୁଇଚ୍ ଗେଟ୍ ହେବ ବୋଲି ଆପଣ ଫୋନ୍ କଲେ। ଆପଣ କ'ଣ ଯାଇ ଦେଖିଥିଲେ ଇଏ ଲେବୁଲ୍ର, ଆମ ନଈର ପାଣିର ଲେବୁଲ୍ କେତେ ଅଛି, କିଛି ସୁଇଚ୍ ଗେଟ୍ କଲେ ପାଣି ନିଷ୍କାସନ ହୋଇପାରିବ କି ନାହିଁ? ଆପଣ ପାଇକା ନଈ ପର୍ଯ୍ୟନ୍ତ ବି ଯାଇନାହାନ୍ତି, ଏଠୁ ଫୋନ୍ କଲେ। ଠିକ୍ ଅଛି, ଆପଣ କେମିତି ଭାବୁଛନ୍ତି ଜଣେ ଯୁବକ ହିସାବରେ? ଜଣେ ଯୁବକ ହିସାବରେ ଭାବୁଛି, ସାର୍ ଜଣେ ଉଚ୍ଚ ପଦବୀରେ ଅଛନ୍ତି, ଆମର ରିକ୍ୱେଷ୍ଟ ହେଉଛି ଗୋଟିଏ, ଯଥାଶୀଘ୍ର ସେ ଅନ୍ତେଇ ନଈର ପୋଲକୁ କ୍ଲିୟର କରାଯାଉ। ଆମ ଚାଷୀଙ୍କ ଦାବି ଯେଉଁଟା 3 ବର୍ଷ ହେଲା ଆମେ ଦୁଃଖ ଭୋଗିଯାଇଛୁ, ସେ ଦୁଃଖକୁ ଶୀଘ୍ର ନିବାରଣ କରନ୍ତୁ।